କୋରାପୁଟ ଜିଲ୍ଲା ଲମତାପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ପୋଡ଼ାମାରା ବୋଲି ଗୋଟିଏ ପାହାଡ଼ ଭିତରେ ମା ଭୈରବୀ ଦେବୀଙ୍କ ନିକଟରେ ପ୍ରତି 3 ବର୍ଷରେ ଥରେ ପୋଡ଼ ନେଇ ବଳିଦାନ କରାଯାଏ। ଏହି ଯାତ୍ରାକୁ ସେଠାକାର ଅଧିବାସୀ ପୋଡ଼ମାରା ଯାତ୍ରା ବୋଲି କୁହନ୍ତି। ସେ ଅଞ୍ଚଳର ଅଧିବାସୀ ସେହି ଦେବୀଠାରେ ଯାହା ସବୁ ମାନସିକ କରିଥାନ୍ତି ସେହି ସବୁ ପଶୁପକ୍ଷୀ ସହ ଅନ୍ୟାନ୍ୟ ବସ୍ତୁ ଓ ଅର୍ଥ ମଧ୍ୟ ସେ ସ୍ଥାନକୁ ଆଣି ଉପହାର ଭାବେ ଦେଇଥାନ୍ତି। ବହୁ ଶିକ୍ଷିତ ଲୋକେ ମଧ୍ୟ ଏହା ବିଶ୍ୱାସ କରି ପଶୁବଳି ଦେଖିବାକୁ ଆସନ୍ତି ଓ ଖୁସି ନେଇଥାନ୍ତି। କିନ୍ତୁ ପଶୁବଳିକୁ ସରକାର ଉଚ୍ଛେଦ କଲେ ମଧ୍ୟ କୋରାପୁଟ ଭଳିଆ ଆଦିବାସୀ ବହୁଳ ଅଧ୍ୟୁଷିତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। କିନ୍ତୁ ବାବା ସାହେବ ଡକ୍ଟର ଭୀମରାଓ ଅମ୍ବେଦକର ଆଦିବାସୀ ଓ ହରିଜନ ଗିରିଜନଙ୍କ ପରମ୍ପରା ସଂସ୍କୃତିକୁ ବଜାୟ ରଖିବାକୁ ଓ ଆଦିବାସୀମାନେ ଏନିଜିମ୍ ରିଲିଜିଅନ୍ ଅର୍ଥାତ୍ ଆଦିବାସୀ ଧର୍ମର ଜାତି ଓ ଜନଜାତିର ଲୋକମାନେ ବୋଲି ପରିଚୟ ଦେବା ପାଇଁ ଆଜି ପର୍ଯ୍ୟନ୍ତ ରକ୍ତ ବଳି ପ୍ରକୃତି ଓ ପୂର୍ବପୁରୁଷର ଆତ୍ମାକୁ ବିଶ୍ୱାସ କରି ପୂଜା କରି ଆସୁଛନ୍ତି। ତେଣୁ ସେମାନଙ୍କୁ ଏନିଜିମ୍ ରିଲିଜିଅନ୍ ଧର୍ମର ଜନଜାତି କୁହାଯାଏ। କୋରାପୁଟ ଜିଲ୍ଲା ଓ ସେମିଲିଗୁଡ଼ା ବ୍ଲକ ରିପୋର୍ଟର ବିପିନ କୁମାର ହିଆଲ ଓ ମିନ ହନ୍ତାଳଙ୍କ ରିପୋର୍ଟ। ମୋ ସମ୍ବାଦ ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର। ସାର୍ ଆମେ ଆପଣଙ୍କୁ ମୋ ସମ୍ବାଦରେ ସ୍ୱାଗତ କରୁଛୁ। ନମସ୍କାର ଆଜ୍ଞା। ଆଉ ଆପଣ ଏ ଯେଉଁ ଯାତ୍ରା ଯେଉଁ କରୁଛନ୍ତି ଏ ଯାତ୍ରା ନାଁଟା କ'ଣ ଏଇଟା? ପୋଡ଼ମରା ଯାତ୍ରା ଆଜ୍ଞା। ଆଚ୍ଛା, ମାନେ ପୋଡ଼ ବଳିଦାନ କରାଯାଏ? ହଁ, ପୋଡ଼ ବଳିଦାନ। ଆଉ ପ୍ରତି ବର୍ଷ ହୁଏ ନା କେତେ ବର୍ଷ ପରେ ହୁଏ? 3 ବର୍ଷକୁ ଥରେ ହୁଏ। କିନ୍ତୁ ସମ୍ବିଧାନରେ ଆମକୁ ଯେଉଁ ST SC ମାନ୍ୟତା ଦିଆଯାଇଛି ଆମର ପରମ୍ପରା ସଂସ୍କୃତି, ତେଣୁକରି ପ୍ରତି 3 ବର୍ଷ ତଳେ ଏ ପୋଡ଼ମରା ବଳି ଦିଆଯାଏ। ଆଚ୍ଛା, ତେଣୁକରି ବାବା ସାହେବ ଅମ୍ବେଦକର ଆମମାନଙ୍କୁ ଆଦିବାସୀ ମାନ୍ୟତା ଦେଇଛନ୍ତି। ଆଚ୍ଛା ଆଚ୍ଛା। ଆମର ଯେଉଁ ମାନସିକ ଅଛି, ସେ ଯେଉଁମାନେ ମାନସିକ କରି ଯାଇଥାନ୍ତି କୁକୁଡ଼ା ଛେଳି ଏମିତି ସବୁ ଜିନିଷ ସବୁ ବଳିଦାନ କରନ୍ତି 3 ବର୍ଷକୁ ଥରେ। ଆଚ୍ଛା, ଏଇଟା କ'ଣ ଲୋକଙ୍କର ବିଶ୍ୱାସ ଅଛି ଯେ ବଳିଦାନ? ଲୋକଙ୍କର ପୁରା ବିଶ୍ୱାସ। ତେଣୁକରି ଇଏ ପଚକାନି ଦେଖୁଛନ୍ତି ଆପଣମାନଙ୍କର କ୍ୟାମେରାରେ ହଜାର ହଜାର ଶହ ଶହ ଲୋକ ଆସିକି ଭିଡ଼ ଦେଇ ତାଙ୍କର ମାନସିକ ଇଏ କରି ଯାଉଛନ୍ତି। ଆଚ୍ଛା, ଏଇଟା ବିଭିନ୍ନ ପଞ୍ଚାୟତରୁ ବା ବିଭିନ୍ନ ବ୍ଲକରୁ ବି ଲୋକ ଆସନ୍ତି? ହଁ, ବିଭିନ୍ନ ବ୍ଲକରୁ ବି ଆସନ୍ତି। ଆମ ପଞ୍ଚାୟତରୁ ଯେତେ ଲୋକ ତାଙ୍କର ବିଶ୍ୱାସ ଅଛି ସେମାନେ ଆସିକି ତାଙ୍କ ଇଏ କରି ଯାଆନ୍ତି। ସାର୍ ଆପଣଙ୍କର ପରିଚୟଟା ଦେଲେ? ମୋ ପରିଚୟ ହେଉଛି ମୁଁ ଟିକରପଡ଼ା ବାସିନ୍ଦା। ଆଚ୍ଛା, ନାଁଟା କ'ଣ କହିଲେ? ମୋ ନାଁ ଯୋଗୁ ପଟ୍ଟନାୟକ। ଧନ୍ୟବାଦ।